ଆପଣ କ'ଣ ମୋବାଇଲ ରିଚାର୍ଜ କରୁଛନ୍ତି କି? ମୋବାଇଲ ରିଚାର୍ଜ କରି ଆପଣ କ'ଣ କିଛି କମିଶନ ପାଉଛନ୍ତି କି? ଫୋନ୍ପେରେ ରିଚାର୍ଜ କରୁଛନ୍ତି କି? ସେଇଟା ଭୁଲ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମହେଶକ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ ଭିଡ଼ିଓ ନେଇ ଆସିଛି। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବ, ଆଉ ଆପଣମାନେ ଏହାକୁ ଦେଖନ୍ତୁ, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ବୁଝନ୍ତୁ ମୁଁ କେଉଁ ବିଷୟ କହୁଛି। ପ୍ରିୟ ବନ୍ଧୁ, ଆଜି ଆମର ଭିଡ଼ିଓ ଯାହା ଅଛି କି ମୋବାଇଲ ରିଚାର୍ଜ ବିଷୟକୁ ନେଇକି। ଆମେ ମୋବାଇଲ ରିଚାର୍ଜ କରୁଛୁ, ଆମର କୌଣସି ପ୍ରକାର କମିଶନ ନାହିଁ କି ନାହିଁ। ଆମେ ମୋ ନିଜର ହେଉ କି ସାଙ୍ଗସାଥିର ହେଉ, ଫ୍ୟାମିଲିର ହେଉ, ଯାହା ବି ରିଚାର୍ଜ କଲେ ଆମର କୌଣସି ପ୍ରକାର କମିଶନ ନାହିଁ। ସେଇଥିପାଇଁ ମୁଁ ଗୋଟେ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଇଁ ତାହା ଗୋଟେ କମିଶନର ବାଟ ଦେବ। ସେଇଥିପାଇଁ ଆପଣମାନେ ଯଦି ରିଚାର୍ଜ ଦୋକାନ କରିଛନ୍ତି କିମ୍ବା ସାଙ୍ଗସାଥିଙ୍କର ଯାହାର ବି ରିଚାର୍ଜ କରୁଛନ୍ତି, ତାହେଲେ এই ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପାର୍ଟ ଟାଇମ୍ ବି ଆପଣ କରନ୍ତୁ। ସାଙ୍ଗସାଥିର ଯଦି ଆପଣଙ୍କ ପାଖରେ ଯଦି ଅଛି ବାଲାନ୍ସ, ତାହେଲେ ସାଙ୍ଗସାଥିର ମଧ୍ୟ ଆପଣମାନେ ରିଚାର୍ଜ କରି ପଇସାକୁ ଇନକମ୍ କରିପାରିବେ। ତ ଚାଲନ୍ତୁ ଆମେ ଟିକେ ଧ୍ୟାନ ଦେବା ଆମର ସେହି ଆପ୍ସ ତରଫରୁ। ଯାହାର ଆପ୍ସ ବିଷୟ ନେଇ ଆମେ କଥାବାର୍ତ୍ତା ହେବା, ସେହି ଆପ୍ସଟି ହେଉଛି ଡାଇରେକ୍ଟ ପେ ଫର୍ ୟୁ। ତ ଏହାର ଲିଙ୍କ୍ସ ମୁଁ ଆପଣମାନଙ୍କ ପାଇଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ସେଠକୁ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ ଡାଉନଲୋଡ଼୍ ହେଲା ପରେ ଆପଣମାନେ ଓପେନିଂ କରିବେ, ରେଜିଷ୍ଟର କରିବେ, ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। ଆଉ ମୋବାଇଲ୍ ନମ୍ବରଟି ଦେଲା ପରେ ଆପଣମାନଙ୍କୁ କମ୍ପାନୀ ଗୋଟେ 6ଟି OTP ପଠାଇବ। ଆଉ ସେଟାକୁ ଆପଣମାନେ ଫିଲ୍ କରିଦେବେ, ରଖିଦେବେ, ମାରିଦେବେ। ତାପରେ ଆପଣମାନଙ୍କୁ ରେଫେରାଲ୍ କୋଡ଼୍ ମାଗିବ, ସେଇଟା ମଧ୍ୟ ମୁଁ ତଳେ ଦେଇଦେଇଛି। ଆପଣମାନେ ସେଇ କୋଡ଼୍କୁ ମଧ୍ୟ ସେଠି ଦେଇଦେବେ। ତାପରେ ଓପେନ୍ ହୋଇଗଲା ପରେ ଆପଣମାନେ ଆପଣଙ୍କର କାମ ଷ୍ଟାର୍ଟ କରିବେ। ତ ଚାଲନ୍ତୁ କେମିତି କ'ଣ କରିବା ସେ ବିଷୟ ନେଇକି ଆମେ ଆଗକୁ ଚାଲିବା। ଓକେ, ଯଦି ଆପଣମାନେ ପେଟିଏମ୍, ଗୁଗଲ୍ ଆଉ ଫୋନ୍ପେ ଏଗୁଡ଼ାକ ଯଦି ୟୁଜ୍ କରିକି ଯଦି ଆପଣମାନେ ରିଚାର୍ଜ କରିଦେଉଛନ୍ତି ବା କରୁଛନ୍ତି, କ'ଣ ସେଇଟା ଆମର ଜିଓରେ ଯଦି ଜିଓ ରିଚାର୍ଜ କରୁଛନ୍ତି, ଆପଣଙ୍କର ଏକ୍ସଟ୍ରା ମାନେ 3 ଟଙ୍କା 4 ଟଙ୍କା ଏମିତି ଆପଣଙ୍କର କଟିଯିବ। ତ ସେମିତି କଟିଯିବ, ଆପଣଙ୍କର କମିଶନ ନାହିଁ। ଦେଖନ୍ତୁ ବର୍ତ୍ତମାନ 150 ଟଙ୍କା ଆପଣ ରିଚାର୍ଜ କରିଦେଲେ ଜିଓରେ, ତ ଆପଣଙ୍କର ପ୍ଲାଟଫର୍ମ ନେଇଯିବ 3 ଟଙ୍କା। ତ କେତେ ହେଇଗଲା? 53 ଟଙ୍କା। ଯଦି 53 ଟଙ୍କା ଆପଣ ରିଚାର୍ଜ କରିଦେବେ ତ 150 ଟଙ୍କା ହିଁ ଦେବ, 3 ଟଙ୍କା ତ ଆପଣଙ୍କୁ ଦେବନି। ଯଦି ଆପଣଙ୍କର ଅଛି ରିଚାର୍ଜ ସପ୍ ଦୋକାନ କିମ୍ବା ନହେଲେ ଆପଣ ସାଙ୍ଗସାଥିଙ୍କର ରିଚାର୍ଜ କରୁଛନ୍ତି, ଏମିତି ଯଦି ଆପଣଙ୍କର କମିଶନ ଯଦି କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଉଛି। ଆଉ ତାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର 5, 10, 20, 30, 50, 60 ଏମିତି 100 ଟଙ୍କା ପର୍ଯ୍ୟନ୍ତ ଆପଣ କମିଶନ କମାଇ ପାରିବେ। ଯଦି ଦିନକୁ ଆପଣ ଯଦି କରୁଛନ୍ତି 3, 4, 5ଟା, ନହେଲେ ଏମିତି ଯଦି ସପ୍ରେ କରୁଛନ୍ତି 500, 100 ଏମିତି ଭିତରେ ଯଦି କରୁଛନ୍ତି, ତ ଆପଣମାନଙ୍କର ଯେମିତିକି 500 ଟଙ୍କା ନିହାତି ଆପଣଙ୍କର ଇନକମ୍ ହେଇପାରିବ। ତ ସେଇ ଆପ୍ସ ପାଇଁ ଚାଲନ୍ତୁ କେମିତି କ'ଣ କରିବେ ତାହା ଆମେ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଯିବି ମୋର ଆଉ ସ୍କ୍ରିନ୍ ରେକର୍ଡ଼ କରିଦେଉଛି, ଆଉ ଆପଣଙ୍କର ମୁଁ ଇଏ କରିଦେବି। ଆପଣମାନେ ଦେଖିବେ ଲଗ୍ଇନ୍ କ'ଣ କେମିତି କ'ଣ କରିବେ ସେଇଟା ସବୁ ମୁଁ ଆପଣଙ୍କୁ ଦେଖାଇଦେବି। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ, ପ୍ଲେ ଷ୍ଟୋରକୁ ଯିବେ, ବୁଝିଲେ? ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରରେ ନହେଲେ ପ୍ଲେ ଷ୍ଟୋରରେ ଯଦି ଆପଣମାନେ କରି ନ ପାରନ୍ତି, ତେବେ ଆପଣମାନେ କ'ଣ କରିବେ, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠକୁ ଯାଇକି ଆପଣ ମାନେ ସିଧା ଓପନ୍ ହେଇଯିବ, ସେଠକୁ ଯିବେ। ତାପରେ ଆପଣମାନେ ସେଟାକୁ କ'ଣ କରିବେ, ଡାଉନଲୋଡ଼୍ କରିଦେବେ, ତାପରେ ଓପେନ୍ କରିଦେବେ। ଓକେ, ସେଇଟା ହେଉଛି ଓପେନ୍ କରିଦେବେ। ଏମିତି ପ୍ରକାର ମୁଁ ଲଗ୍ଇନ୍ ଇଏ ଯାକ ଦେଖାଉ ନାହିଁ। ଆଉ ଓପେନ୍ କଲା ବେଳକୁ ଆପଣଙ୍କର ଫୋନ୍ ନମ୍ବର ଦେବାକୁ ପଡ଼ିବ। ଆଉ ଫୋନ୍ ନମ୍ବର ଦେଲା ପରେ ଆପଣଙ୍କର 6ଟି ଆଉ OTP ନମ୍ବର ପଠାଇବ। ତାପରେ 6ଟି ଦେଲା ପରେ ଆପଣମାନେ ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଆପଣଙ୍କର ଏମ୍ପିନ୍ ବା ଆପଣ ଲଗ୍ଇନ୍ କରିବା ପାଇଁ ଆଉ ପିନ୍ ସେଟ୍ କରିଦେବେ। ଯେତେବେଳେ ଆପଣ ସେ ଆପ୍ସକୁ ଖୋଲିବେ, ସେ ଟାଇମ୍ରେ ଆପଣଙ୍କୁ ସେଇଟା ଲକ୍ ଦେବାକୁ ପଡ଼ିବ। ଓକେ, ତ ମୁଁ ବର୍ତ୍ତମାନ ରେଡ଼ି କରିକି ରଖିଛି ସେଇଟା। ମୁଁ ଆପଣମାନେ କ'ଣ କରିବେ ଦେଖନ୍ତୁ, ଆଉ ମାରିଦେବେ। ମାରିଦେଲା ପରେ ଆପଣଙ୍କର ଓପେନ୍ ହେଇଯିବ ଏମିତି ଟାଇପ୍ରେ। ତ ଏ ପ୍ରକାର ଓପେନ୍ ହେଇଯିବ। ଏ ପ୍ରକାର ଓପେନ୍ ହେଲା ପରେ ଏଇଟା ହେଉଛି ତା'ର ଆପ୍ସର ସେଣ୍ଟର। ଆଉ ଏଇଠି ଆପଣମାନେ ଦେଖନ୍ତୁ କ'ଣ କ'ଣ କରିପାରିବେ। ଏଇଠି ଆପଣ ଯାଇକି ଆଉ ନିଜର ବାଲାନ୍ସ ଆପଣ ପକାଇ ପାରିବେ। ଏଠି ମନି ଫାଷ୍ଟ ଆଡ଼୍ କରିବାକୁ ପଡ଼ିବ। ଆଡ଼୍ କଲା ପରେ ଆପଣ ରିଚାର୍ଜ ଫିଚାର୍ଜ କ'ଣ କରିବାର ଅଛି ସେଇଟା ଆପଣ କରିବେ। ତ ଫାଷ୍ଟ ଅପସନ୍ ଦେଖନ୍ତୁ, ଏଇଠି ଯିବେ ଆଉ ଏଠି କରିଦେବେ ମନି
ଆଡ଼୍ କରିବା ପାଇଁ ତାପରେ ଏଠି ଫାଷ୍ଟରେ ଇଏ କରିଦେବେ ତାପରେ ଏଠି କ୍ଲିକ୍ କରିଦେବେ କେତେ ଟଙ୍କା ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ମନେକର ଦେଖନ୍ତୁ ମୁଁ 50 ଟଙ୍କା ଆଡ଼୍ କଲି ତ ତାପରେ ଇଏ ମାରିଦେଲା ପରେ ଆଡ଼୍ ମନିରେ ମାରିଦେବେ ଆଡ଼୍ ମନିରେ ମାରିଦେବେ ତ ଆଡ଼୍ ମନିରେ ମାରିଦେଲା ପରେ ଆପଣଙ୍କର ଦେଖେଇବ ଏ ପ୍ରକାର ଆପଣ କେଉଁଥିରୁ କରିବେ पेटीएम करेंगे ना फोनपे करेंगे ना गूगल रु करेंगे आपणकर यहाँ थी ऑप्शन आपड़ जोटा यूज कर तो मुझे बर्तमान पेटीएम को सिलेक्ट करदेली पेटीएम को सिलेक्ट करदे ओके करदेला आपणकर ए प्रकार आसो एमती आसला आपण पे रे मारदेवे ओके पे ऑप्शन आसो पे रे मारदेवे आउ जहाँ भी आपणकर येटा अच्छी एम पिनटा आपण जोटा यूज करुँच पेटीएम ये सेटा को आपण मारदेवे जोटा भी आपणकर अच्छी गूगल पे हो फोन पे सब थी हो तो आमको दरकार ना एबे वर्तमान मत आवश्यक ना मु बैग चली जाऊँगी आड मनी करी नहीं मोर अच्छी आडटा है तो आपण एटा करदेला एटा आपणकर बिंदास आड हो तापरे रिचार्ज केमती करेंगे रिचार्ज करने से कौन देखूँ आउ रिचार्ज बोल लिखाई मोबाइल रिचार्ज रे गला परे आपण माने मोबाइल रिचार्ज रे क्लिक करंतु आउ नंबर जहाँ भी आपनकर अच्छी धरी न तो आपण मु मोर निजर मोबाइल नंबर पकई देखौछि करदेला परे एमती देखेबो ए प्रकार आसीबो एमती आसला परे आपण मान कोन करिवे केते टंका आपण रिचार्ज करबा पई चाहछथि मनकर मु धरी न तो मु 50 टका रिचार्ज करली तापरे 49 टंका हैला परे आपण कोन करिवे एठी एही जगह रे एपटे अछि एठी देखंतु एपटे अमाउंटटा पकई देले तापरे एपटे आपणकर चिन्हटा रहइबो एठी आपण सिलेक्ट कर देबे की सिमटा आपणकर की सिमटा तापरे सेटा सिलेक्ट कर देला परे आपण एठी स्पेशल मध्य ऑफर देखि पारबे स्पेशल ऑफर चेक करि पारबे बीएसएनएल रो कोन कोन अछि हैला तापरे रिचार्ज बोल लिखा है रिचार्ज रे मारदेवे तापरे कंटिन्यू रे मारदेवे कंटिन्यू रे मारदेला परे आपणकर रिचार्ज हो जिवो मते आवश्यक नै भाई मोर अछि हैला तो मु रिचार्ज कर देउनै ओके तो एटा रिचार्ज रो डीटीएच रिचार्ज कर पारिबे बिल पे कर पारिबे फास्टैग ये कर पारिबे तापरे जदि किछि भी असुविधा हला एहा को माने किछि जदि प्रॉब्लम हला ए एप्स को नै कि ताहेले आपण माने देखंतु व्हाट्सएप चैटिंग पाई देछि व्हाट्सएप चैटिंग करि पारिबे जदि सीधा आपण माने कस्टमर सहित कथावार्ता करबा पाई चाहिबे ताहेले टॉक टू यूज बोली दिया है एठी देखंतु एठारे जिबे एठारे गले आपणकर कोन देखेबो देखंतु सीधा नंबरटा देखेबो एठी आपण कॉल करके आपण सीधा कथावार्ता ही पारिबे ता सहित हमर गोटे अछि देखंतु रिपोर्ट से आपण मान जिबे तापरे डेली तापरे सर्च ट्रांजैक्शन आपण माने कोन कोन केबे कोन करछंती ऑल ट्रांजैक्शन रिपोर्ट आपण माने एठी जाई देखि पारबे केते कोन रिचार्ज कले कमिशन केते आइला ए सब आपण माने चेक करि पारबे तापरे कैशबैक रे मध्ये आपण माने जाई चेक करि पारबे ओके एमती अनेक सुविधा रही एथिरे कौन प्रकार लॉस है बनाए देखो 100-150 टंका आप रिचार्ज करदे 5 टका गोटे कमिशन पाइले आमर क्षति कौन है 5 टका गोटे पाइगलु एबे देखो जदि फोन पे रे करबा आमर कमिशन किछि नाय आउ जदि पेटीएम रे करबा कमिशन किछि नाय एठी जानतु भाई माने आउ तळे दिया हेछि लिंक आपण माने जाय कि ये करंतु लॉगिन करंतु आउ रिचार्ज करंतु लॉगिन करबा को जदि जानू नाहंती रजिस्टर करबा पय जदि जानू नाहंती ताहेले कमेंट रे आपण माने लिखंतु मु निहाती आउ यार रजिस्टर विषय नहीं कि आ गोटे वीडियो आन पारबी प्रिय बंधु जदि भल लागिला वीडियो ताहेले लाइक शेयर सब्सक्राइब करंतु आउ सपोर्ट करंतु महेशक टेक यूट्यूब चैनल को आउ एमती नुआ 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 वीडियो गुड़ाक मु आपण मान को शेयर कर पारिबी आउ विभिन्न प्रकार टेक्निकल विषय मु आपण मान को देबा पय चाहिबी आज वीडियो एतकी रे रखिली नमस्कार धन्यवाद।